ବିଲକୁଲ ନୂଆ ଉପାୟରେ ଅଣ୍ଡାର ଏଇ ରେସିପି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ବନେଇବା ଗ୍ରୀନ୍ ମଟର ଦିଆ ଅଣ୍ଡା ମସଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛି ପରିବା ନେଇଛି। ତା ଭିତରେ ଦେଖନ୍ତୁ, ପ୍ରଥମେ ପାନମଧୁରୀ ଆଉ ସୋରିଷ। ପାନମଧୁରୀ ନେଲେ ଛୋଟ ଦାନାବାଲା ନେବେ। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଚାରିରୁ ପାଞ୍ଚଟା କଞ୍ଚା ଲଙ୍କା, ତାକୁ ଚୁନ ଚୁନ କରିଦେଇଛି। ଫାଳେ ଲେମ୍ବୁ ଆଉ ତିନିଟା ଛୋଟ ଛୋଟ ଟମାଟୋ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆମର ଟୋଟାଲ୍ ହେଉଛି ଏତିକି ଲାଗିବ, ଆମର ମସଲା ଭିତରେ ଏତିକି। ଆଉ ତା ସହିତ ଆମର ମେନ୍ ହେଉଛି ମଟର। ଏଇଟା ହେଉଛି ଫ୍ରୋଜେନ୍ ମଟର, ଯେଉଁଟାକି ଅଧ କପ୍ ଭଳିଆ ମୁଁ ନେଇଛି। ଆପଣ ଚାହିଁଲେ ଯଦି ଶୁଖା ଗ୍ରୀନ୍ ମଟର ଯେଉଁଟା ଯେଉଁ ଥିବ, ତାକୁ ମଧ୍ୟ ଭିଜେଇକି ଦୁଇଟା ହୁଇସିଲ୍ ଦେଇକି ସିଝେଇ ପାରିବେ, ତାକୁ ମଧ୍ୟ ନେଇପାରିବେ। ଯଦି ଫ୍ରୋଜେନ୍ ମଟର ନାହିଁ କି ନାହିଁ, ଯଦି ଫ୍ରେଶ୍ ମଟର ବି ଅଛି, ତାକୁ ଚଳିବ। ଆଉ ତିନିଟା ମୁଁ ନେଇଛି ଅଣ୍ଡା, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ଆଉ ମୁଠେ ହେବ ଧନିଆ ପତ୍ର। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ରିକ୍ୱେଷ୍ଟ କରିବି ଯେ ଆପଣ ପକାଇବା ପାଇଁ। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା ଆଉ ସେଥିରେ 1.5 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଦେଇଛି ସୋରିଷ ତେଲ। ଆପଣ ଚାହିଁଲେ ଅଲଗା ତେଲ ମଧ୍ୟ ୟୁଜ୍ କରିପାରିବେ। ଆଉ ସେଥିରେ ସୋରିଷ ଆଉ ପାନମଧୁରୀ ମୁଁ ପକାଇଛି। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ପକାଇବେ। ଆପଣ ରାଗ ହିସାବରେ ଲଙ୍କା ଏଇଠି ଆଡ଼ଜଷ୍ଟ କରିପାରିବେ, କମ୍ ଅଧିକ କରିପାରିବେ। ଆଉ ତାପରେ ମୁଁ ପକାଇଛି କାଟି ରଖିଥିବା କିଛି ପିଆଜ। ପିଆଜର ଭାଗ ଟିକେ ଅଧିକ ନେବେ। ଆଉ ଏବେ ତାକୁ ଟିକେ ଭଲସେ ଭାଜିବେ। ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବାକୁ ପଡ଼ିବ। ଆଉ ଏବେ ମୁଁ ନେଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ତାକୁ ମଧ୍ୟ ଏଇ ପିଆଜ ସହିତ ଭାଜିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଆଉ ପିଆଜର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ତା'ର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ କାଟି ରଖିଥିବା ଟମାଟୋକୁ ପକାଇବେ। ଆଉ ଟମାଟୋକୁ ଯେତେବେଳେ ପକାଇବେ, ମନେ ରଖିବେ, ସାଙ୍ଗେ ସାଙ୍ଗେ ଆପଣ ଲୁଣ ହଳଦୀ ଦେଇଦେବେ, ତାକି ଟମାଟୋ ଆମର ଜଲ୍ଦି ସିଝିଯିବ। ଆଉ ଏବେ ଆମେ ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ଭାଜିବା। ଯେ ପର୍ଯ୍ୟନ୍ତ ଟମାଟୋଟା ପୁରା ସଫ୍ଟ ନ ହେଇଛି, ଆପଣଙ୍କୁ ସେ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଟମାଟୋ ଏବେ ପୁରା ଆମର ସଫ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମର ଗ୍ରୀନ୍ ମଟରଟା ଯେଉଁ ରଖିଥିଲେ, ତାକୁ ଏଇଠି ପକାଇଦେବା। ଆଉ ଗ୍ରୀନ୍ ମଟର ପକାଇକି ବେଶୀ ସମୟ ନାହିଁ, ଅତି ବେଶୀରେ ବେଶୀ 2ରୁ 3 ମିନିଟ୍ ଆପଣ ଭାଜିବେ, କାରଣ ଅଲରେଡ଼ି ଏଇଟା ଫ୍ରୋଜେନ୍ ମଟର, ସେଥିରେ ଆଉ କିଛି ସିଝିବାର ନାହିଁ। ତ ଏବେ କ'ଣ କରିବା ନା, ଆମେ ଯେଉଁ ଅଣ୍ଡା ଯେଉଁ ନେଇଥିଲେ, ତାକୁ ଏଇଠି ଫଟେଇକି ପକାଇଦେବା। ଦେଖନ୍ତୁ, ମୁଁ ତିନିଟା ଅଣ୍ଡା ପାଇଁ ଏତିକି ମସଲା ନେଇଛି। ଯଦି ଆପଣ ଅଣ୍ଡାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତାହେଲେ ଏଇଠି ମସଲାର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କୁ ଆଉ ଟିକେ ବଢ଼ାଇବାକୁ ପଡ଼ିବ। ଏବେ ଅଣ୍ଡା ଫଟେଇକି ଆପଣ ପକାଇଦେବେ। ଆଉ ଅଣ୍ଡା ଫଟେଇଲା ପରେ ଆପଣଙ୍କର ବର୍ତ୍ତମାନ ଯାଏଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ଥିଲା, ଆଉ ଏବେ ମଧ୍ୟ ଆପଣ ମିଡ଼ିୟମ୍ ହିଁ ରଖିବେ, ଜମା ଲୋ କରିବେନି। ଆଉ ତାକୁ ଆପଣ ହାଲକା ହାଲକା ମିଶାଇବେ। ଦେଖନ୍ତୁ, ବେଶୀ ଷ୍ଟାର୍ଟିଂରୁ ଏବେ ବେଶୀ ଯଦି ଘାଣ୍ଟିବେ ନା, ତାହେଲେ ଅଣ୍ଡାଟା ନା ପୁରା ଚୁନ ଚୁନ ହେଇଯିବ, ତ ଆମର ପୁରା ମିଶିଯିବ। ତ ସେଥିପାଇଁ ହାଲକା ଟିକେ ହାଲକା ହାଲକା ଭାଜିବେ। ଆଉ ଟିକିଏ ସୋରିଷ ତେଲ ଆପଣ ଏଇଠି ପକାଇବେ, ବେଶୀ ନାହିଁ, ଅଧା ଚାମଚ ଭଳିଆ ସୋରିଷ ତେଲ ପକାଇବେ। ଏବେ ଦେଖନ୍ତୁ, ଅଣ୍ଡାକୁ ମାନେ ଟିକେ ବଡ଼ ବଡ଼ ଅଛି ଆଉ ବେଶୀ ଚୁନ ଚୁନ ହେଇନି। ଏବେ ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ୍ଚ ପାଉଡ଼ର ପକାଉଛି। ଯଦି ଆପଣଙ୍କୁ ରାଗ ଦରକାର ହେଉଛି, ତାହେଲେ ଆପଣ ଏଇଠି ଲଙ୍କା ମଧ୍ୟ ଖାଲି ଲାଲ ମିର୍ଚ୍ଚ ପାଉଡ଼ର ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏବେ କିଛି ଗରମ ମସଲା ଦେବା ଆଉ କାଟି ରଖିଥିବା ଧନିଆ ପତ୍ର ପକାଇବା। ଆଉ ଆମେ ଯେଉଁ ଫାଳେ ଲେମ୍ବୁ ନେଇଛେ, ତାକୁ ଏଇଠି ପକାଇଦେବା। ଦେଖନ୍ତୁ, ତିନିଟା ଅଣ୍ଡା ପାଇଁ ମୁଁ ମାତ୍ର ଫାଳେ ନେଇଛି। ଯଦି ଅଣ୍ଡା କ୍ୱାଣ୍ଟିଟି ଆପଣ ବଢ଼ାଉଛନ୍ତି, ତାହେଲେ ଏଇଠି ଲେମ୍ବୁ ମଧ୍ୟ ବଢ଼େଇବେ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଅଣ୍ଡା ମସଲା। ଏଇଟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳରେ ମଧ୍ୟ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଆଉ ଏଇଟା ଥିଲା ମୋର ଆଜିର ଲଞ୍ଚ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମଧ୍ୟ।